ସେଇଟା ତ ବହୁତ ବଡ଼ ଭୁଲ। ସେଇଟା ଆକ୍ଚୁଆଲି କରିବା କଥା ନୁହଁ। ଯେଉଁମାନେ ବି କରୁଛନ୍ତି ସେଇଟା ବହୁତ ବଡ଼ ଭୁଲ। ଦେଖନ୍ତୁ ଆପଣ ଦୁଇ ଜଣ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି କିନ୍ତୁ ବିନା ହେଲମେଟ୍ରେ ଯାଉଛନ୍ତି, ଖସି ଯାଉଛନ୍ତି ପୋଲିସ ଠାରୁ, ଯେଉଁଠି ପଡ଼ୁଛନ୍ତି ମୃତ୍ୟୁବରଣ ମଧ୍ୟ କରୁଛନ୍ତି, କ'ଣ କହିବେ? ନା ସେଇଟା ତ ଠିକ୍ ନୁହଁ। ହେଲମେଟ୍ ଯାହା ବି ହେଲେ ଆମ ସେଫ୍ଟି ପାଇଁ ପିନ୍ଧିବା ଦରକାର। କାରଣ କିଛି ଲୋକ କ'ଣ କରୁଛନ୍ତି, ଏମିତି ହେଲମେଟ୍ ମାନେ ଥାଇକି ବି ପାଖରେ ପିନ୍ଧୁନାହାନ୍ତି। ସେଇଟା ନିଜ ପାଇଁ ହିଁ କ୍ଷତି। ହେଲମେଟ୍ଟା କ'ଣ ପାଇଁ ୟୁଜ୍ କରନ୍ତି? ସେଇଟା କେଉଁଠି ଆକ୍ସିଡେଣ୍ଟ ହେଇଗଲେ ଯଦି ଗୋଡ଼ ହାତ ଭାଙ୍ଗି ଯାଉଛି ତ ମୁଣ୍ଡ ତ ଠିକ୍ ରହିବ ନା। ଏତେ ଜିନିଷ ହେଲା ପରେ ବି କାହିଁକି ମାନେ ଜନସାଧାରଣ ଚେତୁନାହାନ୍ତି? ସେଇଟା ସେମାନଙ୍କର ସେତିକି ମାନେ ଜାଣିବା ଦରକାର। ସେ ଭାବୁ ବି ନାହାନ୍ତି ସେ ପଛକୁ କ'ଣ ଆଗକୁ କ'ଣ ହେବ ବୋଲି। ଏବେ ମ୍ୟାଡ଼ାମ୍ ଆମର ଏଇ ଯେଉଁ ରାଜ୍ୟପାଳ ଭବନରୁ ଗଭର୍ଣ୍ଣର ଗୋଲେଇ ଛକରେ ଏଇ 2 ଦିନ ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଲା, ଯାହାକି ଘଟଣାସ୍ଥଳରେ ଗୋଟେ ବୃଦ୍ଧାଙ୍କର ମୃତ୍ୟୁ ମଧ୍ୟ ଘଟିଲା ଏବଂ 2 ଜଣ ସିଭିୟର ଇଞ୍ଜୋର୍ଡ ଥିଲେ। କାହାର ଭୁଲ? ଗୋଟେ 4 ହ୍ୱିଲର ଜଣେ ଯେଉଁ ସମସ୍ତେ କହୁଛନ୍ତି ସିଏ ମଦ୍ୟପାନ କରିକି ଗାଡ଼ି ଚାଳନା କରୁଥିଲେ। କେତେ ଦୂର ଏଇଟା ଠିକ୍ ଜିନିଷ ମଦ୍ୟପାନ କରିକି ଗାଡ଼ି ଚଲାଇବା? ସେଇଟା ତ ବହୁତ ବଡ଼ ଭୁଲ। ସେଇଟା ଆକ୍ଚୁଆଲି କରିବା କଥା ନୁହଁ। ଯେଉଁମାନେ ବି କରୁଛନ୍ତି ସେଇଟା ବହୁତ ବଡ଼ ଭୁଲ। ସେ ତାଙ୍କମାନଙ୍କ ପାଇଁ ହିଁ କିଛି ଲୋକଙ୍କର ଜୀବନ ଯାଉଛି। ଯେଉଁ ଆକ୍ସିଡେଣ୍ଟ ହେଉଛି, ଛୋଟ ପିଲା ହୁଅନ୍ତୁ, ରୋଡ଼ କ୍ରସ୍ କରୁଛନ୍ତି ଯେଉଁମାନେ, ସେମାନଙ୍କର ଅସୁବିଧା ହେଉଛି। ସେମିତି କରିବା କଥା ନୁହେଁ। ସେଇଟା ସବୁ ଭୁଲ କଥା। ସେମାନେ ସେଇଟା ଭାବିବା ଦରକାର। ମ୍ୟାଡ଼ାମ୍ ଚର୍ଚ୍ଚିତ ଚେହେରା ରାଣୀ ପଣ୍ଡା, ଯାହାକି ଗୋଟେ ସୋସିଆଲ ୱାର୍କର, ଗୋଟେ ଭଲ ସୋସିଆଲ ୱାର୍କର, ଗତକାଲି ତାଙ୍କର ମୁହଁ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଫଟୋ ଆସିଛି, ଭିଡ଼ିଓ ଭାଇରାଲ କରିଛନ୍ତି। ସେ ଗୋଟେ ତା ଦେହରେ ଲେଖିଛନ୍ତି ଯାହା ବି ହେଉଛି, କାହା ଗୋଟେ ଆଲିଗେସନ୍ ଆଣୁଛନ୍ତି ଗୋଟେ ପୁଅଟାକୁ, ଯାହା ବି ମୋର ହେଉଛି କି ମୋ ଲାଇଫ୍ରେ ଯାହା ହେଲା ସେଥିପାଇଁକା ତୁ ଦାୟୀ। କିନ୍ତୁ ତାଙ୍କୁ ଗୋଟେ ଭଲ ସୋସିଆଲ ୱାର୍କର ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି। ଆପଣଙ୍କୁ ଦୁଃଖ ଲାଗୁନି? ରାଣୀ ପଣ୍ଡାଙ୍କର ଆଖି ଫୁଲି ଯାଇଛି, ମୁହଁ ଗୋଟେ ଅବାଗିଆ ହେଇଯାଇଛି, କ'ଣ କହିବେ? ସେଇଟା ତ ମୁଁ ଦେଖିନି, କିନ୍ତୁ ତାଙ୍କ ବିଷୟରେ ଯେତିକି ଜାଣିଛି, ସେ ତାଙ୍କ ପର୍ସନାଲ ଲାଇଫ୍ରେ କ'ଣ ଥିବେ ସେଇଟା ଆମେ ଜାଣିନୁ। କିନ୍ତୁ ସେ ସମସ୍ତଙ୍କୁ ହେଲ୍ପ କରନ୍ତି ଏଇଟା ଜାଣିଛୁ। ଯେଉଁଠି ଯାହା ଅସୁବିଧା ହେଇଥାଏ, ଗରିବ ଲୋକମାନଙ୍କୁ ହଉ ଯାହା ହଉ, ସେ ହେଲ୍ପ କରନ୍ତି। ସେଇ ନେଚରଟା ହିଁ ତାଙ୍କର ଭଲ ଲାଗେ। ଆଉ ଯାହା ସେଇଟା ତାଙ୍କର ପର୍ସନାଲ ମ୍ୟାଟର୍। ରାଣୀ ପଣ୍ଡାକୁ ମ୍ୟାଡ଼ାମ୍ କିଛି ବିରୋଧ କଲା ଭଳିଆ କିଛି କଳାକାର ତାଙ୍କୁ ଶୋଧୁଛନ୍ତି, ଏଇଟା ଉଚିତ ନା ଅନୁଚିତ? ନା ସେଇଟା ଯେମିତିକି ବର୍ତ୍ତମାନ ଦେଖନ୍ତୁ ବାରଣ କରାଗଲା, ସାହୁ ଭାଉଜ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ, ତାଙ୍କୁ ଯେଉଁଠି ବାରଣ କରାଗଲା ସେଠି ସାହୁ ଭାଉଜଙ୍କୁ ମାନେ କ'ଣ କହିଲେ, ଯାତ୍ରାରେ ତାଙ୍କୁ ସୁଯୋଗ ଦିଆଯାଉଛି। ତ ତାଙ୍କୁ ନେଇକି ଏମାନେ ଏକ ପ୍ରକାର ବିରୋଧ କରୁଛନ୍ତି। ଯିଏ ପ୍ରଥମେ କରିଥିଲେ ତାଙ୍କୁ କାହିଁକି କରାଗଲା, ଆମକୁ କାହିଁକି ତା ଦେହରୁ ବାଦ ଦିଆଗଲା, ଏ ଏକ ପ୍ରକାର ପ୍ରତିବାଦ କରୁଛନ୍ତି, କ'ଣ କହିବେ? ନା ସେ ବିଷୟରେ ମୁଁ କିଛି ବି କହିପାରିବିନି, କାରଣ ଆମେ ଯାତ୍ରା ହିଁ ଦେଖୁନୁ। ତାଙ୍କ ବିଷୟରେ ସେଇଟା ତାଙ୍କର ଖୁସି, ସେମାନେ ଯାହା କରୁଛନ୍ତି ସେଇଟା ତାଙ୍କ ମର୍ଜି। ଛୋଟ ଛୋଟ ଛୁଆ, ବାପା ମା, ଭାଇ ଭଉଣୀ ଏକାଠି ଯାଉଛନ୍ତି ପରିବାର ସହିତ ଯାତ୍ରା ଦେଖିବା ପାଇଁକା। ଏ ଯେଉଁ ଅଙ୍ଗ ପରିଦର୍ଶନ କରିବାଟା ଏଇଟା କେତେ ଦୂର ଠିକ୍ କଥା ଭାବୁଛନ୍ତି? ସରି, ସେ ଯିଏ ବି ହୁଅନ୍ତୁ, ଯିଏ ବି କହିପାରିବିନି। ଏଇଟା ଗୋଟେ ଖରାପ ଇଫେକ୍ଟ ପଡ଼ୁନି? ହଁ ପଡ଼ୁଛି ତ ନିହାତି। ଛୋଟ ଛୋଟ ପିଲାମାନେ ଯେହେତୁ ପାଖରେ ଅଛନ୍ତି, ଆମ ବାପା ମା ମାନେ ବି ପାଖରେ ବସିଥିବେ। କିନ୍ତୁ ସରି, ସେଇଟା ତାଙ୍କର ସେଇଟା ପର୍ସନାଲିଟି। ମୁଁ ସେ ବିଷୟରେ କିଛି କହିପାରିବିନି। ଥ୍ୟାଙ୍କ ୟୁ।